ଚଳିତ ସାଧାରଣ ନିର୍ବାଚନ 2019ର ଚତୁର୍ଥ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଶେଷ ଦିବସରେ ବାଲେଶ୍ୱରର ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଛାତ୍ର, ଯୁବ ଓ ମହିଳାଙ୍କର ପୃଥକ ପୃଥକ ରାଲି ହୋଇଥିଲା। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ବାଇକ୍ ରାଲି ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରିବା ସହ ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଓ ସଦର ବିଧାନସଭା ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କ ସପକ୍ଷରେ ଶେଷ ପର୍ଯ୍ୟାୟ ପ୍ରଚାର କରିଥିଲେ। ସେହିପରି ବିଜୁ ମହିଳା ଜନତା ଦଳ ନଗର କମିଟି ପକ୍ଷରୁ ମହିଳାମାନଙ୍କୁ ନେଇ ଏକ ସ୍କୁଟି ଶୋଭାଯାତ୍ରା ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଏଲିନା, ତମନ୍ନା ଓ ଅଭିନେତା ବବି ମିଶ୍ର ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡ଼ି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଥିଲେ। ଅନୁରୂପ ଭାବେ ବିଜେଡି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଭ୍ରାମ୍ୟମାଣ ଷ୍ଟେଜ୍ ଶୋ ପରିବେଷିତ ହୋଇଥିଲା। ଏଥିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଓ ପ୍ରଜ୍ଞାନ ଦାସ ନିର୍ବାଚନୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ଟେଲି ଅଭିନେତ୍ରୀ ରୀନା ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରରେ ମୁଁ ବାଲେଶ୍ୱର ଝିଅ, ଆଉ ବାଲେଶ୍ୱର ଆସିକି ମୋ ଜାଗାରେ ମୋତେ ପ୍ରଚାର କରିବା ପାଇଁ ଆହୁରି ବେଶୀ ଖୁସି ଲାଗୁଛି। ରବୀନ୍ଦ୍ର ଭାଇଙ୍କ ପାଇଁ ପ୍ରଚାର କରୁଛି, ସେଥିପାଇଁ ବହୁତ ଗର୍ବିତ। ତିନି ଦିନ ହବ ସମସ୍ତେ, ଅନ୍ୟମାନେ ତ 10 ଦିନ ପୂର୍ବରୁ ଆସିଛନ୍ତି, ବଟ୍ ମୁଁ ତ ଏଇ 3 ଡେଜ୍ ହବ ଆସିଛି। ଆଉ ବହୁତ କଷ୍ଟ ବି ହେଉଛି ଖରାରେ, ଖରାରେ ଆମ ପାଇଁ ବି ଯେଉଁ ଲୋକମାନେ ଦୌଡ଼ିକି ଆସୁଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ ଯେ ସେମାନେ ଆମକୁ ଦେଖିବା ପାଇଁ, ଆମ କଥା ଶୁଣିବା ପାଇଁ, ଆମ ପ୍ରଚାର ମାନିବା ପାଇଁ ସେମାନେ ଆସୁଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍। ଆଉ ସମସ୍ତଙ୍କୁ ମୁଁ କହିବି 29ରେ ନବୀନ ପଟ୍ଟନାୟକଙ୍କ ପାଇଁ, ଆଉ ଜୀବନ ପ୍ରଦୀପ ଦାସଙ୍କ ପାଇଁ, ଆଉ ଆମର ଯେଉଁ ରବୀନ୍ଦ୍ର ଜେନାଙ୍କ ପାଇଁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରନ୍ତି। ଲୋକଙ୍କ ପ୍ରଭାବ ମୁଁ ତ କହିବି ଶଙ୍ଖ ପାଇଁ ସମସ୍ତେ ବହୁତ ଉତ୍ସାହିତ। ଶଙ୍ଖ ନାଁ ଶୁଣିଲେ ଲୋକ ପୁରା ଜାଗ୍ରତ ହେଇପଡ଼ୁଛନ୍ତି, ଆଉ ସେଟା ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏବେ ଆଶା କରୁଛି କି ସମସ୍ତେ ଶଙ୍ଖ ଚିହ୍ନରେ ହିଁ ଦୁଇଥର ନିହାତି ଭୋଟ ଦେବେ। ବିଜେଡିର ଏହି କାର୍ଯ୍ୟକ୍ରମରେ ବେଶ ଜନଗହଳି ଦେଖିବାକୁ ମିଳିଥିଲା। ଆପଣ ଦେଖୁଥିବେ ଏଠି ଉତ୍ସାହିତ ଅଛନ୍ତି ଆମ ୱାର୍ଡ ବାସିନ୍ଦା ମାନେ, ସମସ୍ତେ ମା ମାଉସୀ ମାନେ। ଶଙ୍ଖର ଧ୍ୱନି ଏବଂ ଶଙ୍ଖର ପ୍ରଚାର ଇଏ ଆମକୁ ବିସ୍ମିତ କରୁଛି ବାଲେଶ୍ୱର ଜିଲ୍ଲାବାସୀଙ୍କୁ। ଆଗାମୀ ଦିନର 28ଏପ୍ରିଲ୍ରେ ଶୁଭ ସଙ୍କେତ ଦେଉଛି ଯେ ଶଙ୍ଖ ହିଁ ବିଜୟ ହେବ। ଚଳିତ ନିର୍ବାଚନରେ ବାଲେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କୁ ଅଧିକ ଭୋଟ ମିଳିବା ନେଇ ସାଧାରଣ ଲୋକେ ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଇଥିଲା। ଆମର ତ ଶଙ୍ଖ, ଆଉ ଆମର ଶଙ୍ଖ, ଆମ ଶଙ୍ଖ ହିଁ ଜିତିବ। ଆମର ପ୍ରଚାର ଜୋରସୋର ଚାଲିଛି, ଆମ ପାଇଁ ସେ ବହୁତ କିଛି କରୁଛି ନା, ସେଥିପାଇଁ ଆମେ ଶଙ୍ଖକୁ ଭୋଟ ଦେବା। ଆମର ଗାଁର ରାସ୍ତା ଘର ମାନେ ଲେଟ୍ରିନ୍ କି ଛୁଆପିଲାଙ୍କ ପାଠ ପଢ଼ିବା ନେଇକି ସବୁ କିଛି ଆମ ପାଇଁ ସେ କରୁଛି, ଲାଇନ୍ ପାଖରୁ ପାଣି ପାଖରୁ ସବୁ କିଛି ସେ କରୁଛନ୍ତି। ବିଜେଡିର ଶେଷ ଦିନ ପ୍ରଚାର ଅଭିଯାନରେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଶୋଭାଯାତ୍ରା ବାହାରିଥିଲା। ବାଲେଶ୍ୱର ସହର ଉପକଣ୍ଠ ପାତ୍ରପଡ଼ା, ଗବଗାଁ ଓ ପୁରୁଣା ବାଲେଶ୍ୱର ପ୍ରଭୃତି ଅଞ୍ଚଳରେ ଶତାଧିକ ବିଜେଡି ସମର୍ଥକ ଶୋଭାଯାତ୍ରାରେ ବାହାରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସେହିପରି ବିଜେପି ପକ୍ଷରୁ ପ୍ରଚାରର ଶେଷ ଦିନରେ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଦଳର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭା ଆସନର ପ୍ରାର୍ଥୀ ସମ୍ବିତ ପାତ୍ର ଏହି ରାଲିରେ ଯୋଗ ଦେଇଥିଲେ। ହଜାର ହଜାର ବାଇକ୍ ଗହଣରେ ଏକ ଖୋଲା ଗାଡ଼ିରେ ସମ୍ବିତ ପାତ୍ରଙ୍କ ସହ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାନସଭା ପ୍ରାର୍ଥୀ ମଦନ ମୋହନ ଦତ୍ତ ଉପସ୍ଥିତ ରହି ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଓଡ଼ିଶାରେ ପରିବର୍ତ୍ତନର ହାବା ବହୁଥିବା ବେଳେ ରାଜ୍ୟରେ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ସ୍ଥାପିତ କରିବାର ସମୟ ଆସିଛି ବୋଲି ଏହି ଅବସରରେ ଶ୍ରୀ ପାତ୍ର କହିଥିଲେ। ବାଲେଶ୍ୱରରେ ବିଜେପି ପକ୍ଷରୁ ଜଣେ ସ୍ୱଚ୍ଛ ଓ ନିର୍ମଳ ବ୍ୟକ୍ତିତ୍ୱ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବିତ୍ତଶାଳୀ ଓ ଦୁର୍ନୀତିଗ୍ରସ୍ତ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଜନସାଧାରଣ ବିବେକାନୁମତେ ବିଜେପିର ପ୍ରାର୍ଥୀଙ୍କୁ ଚୟନ କରିବେ ବୋଲି ଶ୍ରୀ ପାତ୍ର ଦୃଢ଼ ଆଶା ପ୍ରକାଶ କରିଥିଲେ। ବହୁତ ଭଲ, ବିପୁଳ ସଂଖ୍ୟାରେ ଲୋକ ଆଜି ବାହାରକୁ ଆସିଛନ୍ତି ରାଜମାର୍ଗରେ। ଆଜି ପ୍ରତାପ ନନାଙ୍କୁ ସ୍ୱାଗତ କରିବା ପାଇଁ ଲୋକ ବାହାରିକି ଆସିଛନ୍ତି। ପରିବର୍ତ୍ତନ ନିଶ୍ଚିତ ହେବ। ଏଠି ଲଢ଼େଇ ହେଉଛି ଅମୀର ଆଉ ଗରିବଙ୍କ ଲଢ଼େଇ, ଦୁର୍ନୀତିଖୋର ଆଉ ସଚ୍ଚୋଟ ଲୋକଙ୍କ ଲଢ଼େଇ। ଏଠି ମଦନ ଭାଇ ଆଉ ପ୍ରତାପ ଭାଇ ଦୁଇଜଣ ସଚ୍ଚୋଟ ଲୋକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ବାହାରିଛନ୍ତି। କଂଗ୍ରେସର ପ୍ରାର୍ଥୀ ଆମେ ଦେଖୁଛୁ ଓଡ଼ିଶାର ସବୁଠୁ ଅମୀର ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ଏମ୍ପିର ଏଠି ଲଢ଼ୁଛନ୍ତି ବିଜେଡ଼ିର। ତ ଆଜି ବାଲେଶ୍ୱରକୁ ଦରକାର ସଚ୍ଚୋଟ ଲୋକ, ଭଲ ମଣିଷ ଜଣେ, ଆଉ ସିଏ ହେଉଛନ୍ତି ପ୍ରତାପ ନନା। ନିର୍ବାଚନ ପ୍ରଚାରର ଶେଷ ଦିନରେ କଂଗ୍ରେସ ଦଳ ପକ୍ଷରୁ ଆୟୋଜିତ ଆକର୍ଷଣୀୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ସଦର ବିଧାନସଭା ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ ଏକ ଖୋଲା କାର୍ରେ ଛିଡ଼ା ହୋଇ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ସହରର ବହୁ ଯୁବକ ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ନିର୍ବାଚନୀ ପ୍ରଚାର ଅବସରରେ କଂଗ୍ରେସ ଦଳକୁ ବାଲେଶ୍ୱରରେ ବ୍ୟାପକ ଜନସମର୍ଥନ ମିଳିଥିବା ବେଳେ ଭୋଟ୍ ଗଣତିରେ ଏହାର ପ୍ରତିଫଳନ ନିଶ୍ଚିତ ଦେଖିବାକୁ ମିଳିବ ବୋଲି ସାଂସଦ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ କହିଥିଲେ। ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ହୋଇକି କେତେ ବଡ଼ ବହୁତ ସମର୍ଥନ ଆମକୁ ମିଳିଛି। ଆମେ ଏଇନା ପ୍ରଚାର ଆଜି ଶେଷ ଦିନ, ଆଉ ଆମେ ନିଶ୍ଚିତ ଭାବେ ଆଶାବାଦୀ, ଆମେ ଜୟଯୁକ୍ତ ହୋଇକି ଆମେ ଦୁଇ ଭାଇ ଆସିବୁ। କଂଗ୍ରେସ ଦଳକୁ ମିଳୁଥିବା ଅଭୂତପୂର୍ବ ଜନସମର୍ଥନରେ ସେ ଅଭିଭୂତ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ଦାସ ପଟ୍ଟନାୟକ କହିଥିଲେ। ସମାଜର ସବୁବର୍ଗର ଜନସାଧାରଣ କଂଗ୍ରେସ ଦଳର ପ୍ରାର୍ଥୀମାନଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ବେଳେ ସେମାନେ ମଧ୍ୟ ସେହି ଭରସା ଅତୁଟ ରଖିବେ ବୋଲି ଶ୍ରୀ ଦାସ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ବହୁତ ବଢ଼ିଆ ସମର୍ଥନ ମିଳୁଛି, ଦେଖୁଥିବେ ଲୋକ ଛାତ ଉପରେ ହାତ ହଲାଉଛନ୍ତି, ଛାତ୍ର ଯୁବ ଏବଂ ଗୁରୁଜନ ଏବଂ ମା ମାଉସୀ ଏବଂ ଛାତ୍ର ଛାତ୍ରୀ ସମସ୍ତେ ସହଯୋଗ କରୁଛନ୍ତି, ଏବଂ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେଭଳି ଭାବରେ ଆମକୁ ଅଖଣ୍ଡ ସମର୍ଥନ ଦେଉଛନ୍ତି, ଏବଂ ତା ସହିତ ଅନ୍ୟାନ୍ୟ ଦଳର ଯେଉଁ ଅଛନ୍ତି ଯୁବଗୋଷ୍ଠୀ, ସେ ଯେଉଁ ବିଭିନ୍ନ ଦଳର ତାଙ୍କର ବି ସମର୍ଥନ ଅଛି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ବିଜେଡ଼ି ହଉ କିମ୍ବା ବିଜେପି ହଉ, ତାଙ୍କ ସମର୍ଥନ ପାଇ ଆମେ ବହୁତ ଉତ୍ସାହିତ। କଂଗ୍ରେସ ତ ଆମ ପରିବାର, ତା ସହିତ ଅନ୍ୟ ଦୁଇଟି ରାଜନୈତିକ ଦଳର ଅଖଣ୍ଡ ତାଙ୍କର ସହଯୋଗ ମିଳୁଛି, ବାଲେଶ୍ୱରବାସୀଙ୍କ ସହଯୋଗ ମିଳୁଛି, ଆପଣଙ୍କର ଛାତ୍ର ଛାତ୍ରୀ ଯୁବ ଏବଂ ଗୁରୁଜନ ମହିଳା ଭଉଣୀମାନେ ସମସ୍ତେ ଦେଖନ୍ତୁ ହାତ ହଲାଉଛନ୍ତି, କିଏ ଛାତ ଉପରୁ, କିଏ ବିଲ୍ଡିଂରୁ, କିଏ ରାସ୍ତା କଡ଼ରେ, ସମସ୍ତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଆମକୁ ଉତ୍ସାହ ବଢ଼ୁଛି। ଆମ ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ନୂଆକରି ପାଦ ଥାପିଥିବା ସର୍ବଭାରତୀୟ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାର ଅଭିଯାନ ଶେଷ ହୋଇଛି। ଏହି ଅବସରରେ ଦଳୀୟ ପ୍ରାର୍ଥୀମାନଙ୍କୁ ନେଇ ଏକ ବାଇକ୍ ରାଲି ଅଡ଼ର ବଜାରରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଲୋକସଭା ପ୍ରାର୍ଥୀ ହାଜି ଶେଖ ଇସ୍ତାର ଓ ସଦର ବିଧାନସଭା ପ୍ରାର୍ଥୀ ମେହରାଜ ଅଲିଙ୍କ ସମେତ ଓଡ଼ିଶା ପ୍ରଭାରୀ ପ୍ରବୀର କୁମାର ପାତ୍ର ଓ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ସୁଜିତ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ସମଗ୍ର ଦେଶରେ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ତୃଣମୂଳ କଂଗ୍ରେସ ସ୍ୱର ଉଠାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଦଳର ମୁଖ୍ୟ ମମତା ବାନାର୍ଜୀଙ୍କ ଆଭିମୁଖ୍ୟକୁ ଶାଣିତ କରିବା ପାଇଁ ଦଳ ନିର୍ବାଚନକୁ ଓହ୍ଲାଇଛି ବୋଲି ନେତାମାନେ କହିଥିଲେ। ଏଥିରେ ଦଳକୁ ବ୍ୟାପକ ଜନସମର୍ଥନ ମିଳୁଥିବା ସେମାନେ ପ୍ରକାଶ କରିଥିଲେ। ତମାମ ଭାରତ ବର୍ଷ ଯେଉଁ ସାମ୍ପ୍ରଦାୟିକ ଶକ୍ତି ଉତ୍ଥାପନ ହୋଇଛି, ସେ ସାମ୍ପ୍ରଦାୟିକ ଶକ୍ତିଙ୍କୁ ପ୍ରତିହତ କରିବା ପାଇଁ ଆମର ନେତ୍ରୀ ଦିଦି ମମତା ବାନାର୍ଜୀ, ଯିଏକି ଦେଶ କା ଭାବି ପ୍ରଧାନମନ୍ତ୍ରୀ, ତାଙ୍କ ଡାକରାରେ ବାଲେଶ୍ୱରବାସୀ ଆଜି ଏକ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଯେ ସାମ୍ପ୍ରଦାୟିକ ଶକ୍ତିକୁ ଏଠି ଗୋଟେ ସତର୍କ ଘଣ୍ଟି ଗୋଟାଏ ଆଜିର ଏଇ ଯେଉଁ ଆମର ଜନସମାବେଶ ହେଇଛି, ନିଶ୍ଚିତ ଭାବରେ ଆମେ ଏଠି ଭଲ ଜନସମର୍ଥନ ପାଇବୁ, ସମ୍ମାନଜନକ ଭୋଟ ପାଇବୁ। ଦିଦିଙ୍କ ହାତମୁଠାକୁ ଟାଣ କରିବେ ବାଲେଶ୍ୱରବାସୀ, ଜାଣିଛନ୍ତି ଦିଦି କ'ଣ, ପଶ୍ଚିମବଙ୍ଗଳାର ଶାସନ କ'ଣ, TMC କ'ଣ, ତେଣୁକରି ସେମାନେ ଦିଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ସଦା ସର୍ବଦା ଦେଖାଯାଉଛି। ଭଲ ଚାଲିଛି ସମର୍ଥନ, ଆମ ତ ନୂଆ ଦଳ, ସେପାଇଁ ମମତା ବାନାର୍ଜୀ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି ସେଇ ପ୍ରଚାର ଚାଲିଛି। ଆମେ ବହୁତ ସର୍ବସାଧାରଣରେ ଆମେ ଯେଉଁ ପ୍ରକାରର ଆମେ ରେସ୍ପଣ୍ଡ ଯାହା ଯେଉଁ ପ୍ରକାର ଆମକୁ ଅଛି, ଯେଉଁ ଜନସାଧାରଣ ମଧ୍ୟ ସମର୍ଥନ କରୁଛନ୍ତି ଚାରିଆଡ଼େ, ଏବଂ ନିଶ୍ଚିତ ଭାବରେ ଆମେ ଭଲ ଗୋଟେ ଫାଇଟ୍ ଦେବୁ ବୋଲି ଚିନ୍ତା କରୁଛୁ। 2019 ନିର୍ବାଚନରେ ଜନସମର୍ଥନ ପାଇଁ ବିଭିନ୍ନ ଦଳ ଓ ପ୍ରାର୍ଥୀମାନଙ୍କ ପକ୍ଷରୁ ପାରମ୍ପରିକ ତଥା ଅତ୍ୟାଧୁନିକ ହାଇଟେକ୍ ପ୍ରଚାର କୌଶଳ ଅବଲମ୍ବନ କରାଯାଇଥିଲା। ତେବେ ଏହା ମଧ୍ୟରେ 29 ତାରିଖର ମତଦାନ ଓ ପରେ ଅପେକ୍ଷା କେବଳ ମେ 23 ତାରିଖର ଫଳାଫଳକୁ। ସ୍ୱାଗତମ୍ ସ୍ୱାଗତମ୍ ସମିତ ଭାଇ ସ୍ୱାଗତମ୍ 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 ସ୍ୱାଗତମ୍।